যাত্রা কর নলে সে ছত্তরা করু বন্ধ কর তো যাত্রা আলো এলিনা তু চরিয়াକୁ ଯିବୁ ନା କିଲୋ କେତେ ବଡ଼ ହେଲାଣି ଆସି ଦିନ ଘଡ଼ିଏ ହେଲାଣି ଛେଳିଟାକୁ ନବ ବୋଲି କୁଆଡ଼େ ଗଲା କେଜାଣି ସେ ଗାତ ପୋଛା ଛୁଆଟା ଆରେ ଉମେଶ କିରେ ଇରେ କେତେବେଳେ ଯାଇକି ଯିବୁ କି ଛେଳି ଗୁଡ଼ା ଚରେଇବାକୁ ଉମେଶ ରେ ହେ ତୁ ଝାଡ଼ା ମାତିଆ ଯା ନ ଚଲୁ ନାହିଁ ଏଇ ଆମ ଓଡ଼ିଆର ଗଡ଼ିଆ ঝিকমিক ঝিকমিক ঝিলমিল ঝিলমিল ঝিকমিক ঝিকমিক ঘিরি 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 ওহো শোনা এ বউ আরে মতে ଟିକେ ଖାଇବାକୁ ଦେ ବଉ ଏ ବଉ ମତେ ଟିକେ ଖାଇବାକୁ ଦେ মতে পরা ভোক লাগুছি কুয়াড়ে গলু বউ এ বউ আরে হে গাত পোছা এলা বউ হাইরে তুই ଛେଳି ନେଇକି ଯିବୁ ଏ ବଉ ତମେ ମତେ ଛେଳି ଜଗେଇବା ପାଇଁ କହି ଦଉଛ ଆଉ କଣ କରିବୁ ଖାଲି ଯାତ୍ରା ତତେ ଦେଖିବ ଜାଣିକି ଏଠି ବସିକି ଗାତ ପୋଛା ଛୁଆ ଦେଖିକି ଚୁଟି ହଲାଉଛି ବଉ ତମେ ମତେ କହି ପାରୁଛ ଏ ପେଟ ଭୋକ ପେଟରେ ମୁଁ କୁଆଡେ ବା ଯିବି ଏ ଗାଁ ମାଇପେ ଦେଖ ଏଟା କେମିତି ମଲା ବାଗିଆ ହଉଛି ବୋଉ ହେଲେ ମୁଁ ତୋର କଣ କରିବା ଯାଉନ ବାଡ଼ିକି ଖାଇବୁ ଯା ବାଡ଼ିକି ଖାଇବୁ ଯାଉନୁ हे भगवान मो बोउ थाउ थाउ मु जदी हातरे बाड़ी खाइबी तली ए बोउ थाई कोन बाहब बापा बापा ए बापा ଏଟା ମୋଟ ମୁଆ ଛୁଆଟା ନା କଣ अरे उमेश आज्ञा बापा गलु टिके गाई चरे के आसीबू ए बापा तमे मते गाई चरे पई कहि दउछ बोउ कइले छेली चरे जिबा पई तमे कहूच गाई चरेया पई ये देहटा कला हेइ जिबनी महिषी भलिया देखा जिबी बापा राति रे जतो बळे मु मेकअप नै जिबी लाइट मध्ये रे पडिले मु देखा जिबी तो ए सोळा छोडा जेतो जा कहला बळकू लाइट पका मेकअप ने खाली जातेरा रही जाओ बापा एई टाइम रे गोटे गीत दरकार होची ये बोली पड़ बापा बुलिले हमर ए हारा सुख संसार धरी पका बौ धरी पका हाथ को अरे घिरी घिरी करी बुला अब ए सीनटा पड़िबो ए बापा बौ हमर हेलो ए हारा ए छुआटा कोन पेट धरे खाली यात्रा देखुतुल ना कोन ମଲା ଯାତ୍ରା କାଇଁ ଦେଖିବି ଖାଲି ମୋ ପାଇଁ ନା ଦି ତିନ ଲାଇଟ୍ ପଡିଛି बौ ठीक कहिचु कि जोनटा चेंज कर एंती बुली पड़िबो ना ये जोन चेंज करी कहले वॉइसटा क्लियर भागो बापा गोटे बदले भी धरि गनानी जोन चेंज करो एटी की दाम से चलै मु ये घर छाड़ी चली जीवी बापा तू ए जाई बेठू हे भगवान तू बाहर मो घर जल्दी बाहर तमे केमिति जन्म करले से कुलांगर छुआटा ए जदुमणि डुडुम ए जदुमणि छोटो बापा बड़ा बौ मोर मु फेरीबी हाणी देबी मु फेरीबी बापा मोर कथा कहू ए जाई मु सिना बापा आगे कही दे पड़ी आईली बहुत भिलियन रोलटा बाहरी गला मोर हे जगत ठाकुर केबे फिटिबो ए घरर द्वार मु केबे जीवी आम से श्रीमंदिर यही टाइम रे मोर गोटे पार्थटिक सीन चलची टिके नाली नीलिया लाइटटा जळिबा दरकार एठी तो रास्ता नाली नीलिया लाइट आसीबो कोठी सीन मोर हबो केमिति मु जानी पारुनी दोछ किरे छिड़ा होईची ना घर को फेरी पारुची ना मु द्वार को फेरी पारुची ना यात्रा रे टिके जाई पारुची मते कोन एका एका बाटा चलिबो पड़िबो मो भाग्यर को केही नाहंती
ତମେ ସେଇ ରାଣ୍ଡ ଖାଇ ଗଣନାଟ୍ୟର ହିରୋଇନ ନା? ହଁ ମୁଁ ସେଇ। ତମ ନା ଅଲିଭା ହେଇଥିଲା ସେଦିନ। ହଁ ତମେ କେମିତି ଜାଣିଲ? ମୁଁ ତମ ଯାତ୍ରା ଦେଖିଥିଲି। ସତ କହୁଛ? ତମର ଯଦି କିଛି ପ୍ରୋବ୍ଲେମ ନାହିଁ ତମେ ମୋ ଜୀବନ ସାଥୀ ହେଇପାରିବ। ଆଣିଛି। ହେ ଭଗବାନ, ତମେ ବୋଧେ ଆକୁ ମୋ ପାଇଁ ପଠେଇଛ। ମୋ ମା ବାପାକୁ ତ ଛଡ଼େଇ ନେଇଗଲ ମୋ ଠାରୁ। ମୋ ଯାତ୍ରା ପେଣ୍ଡାଲର ସିନ୍ ଗୁଡ଼ା ସବୁ ତ ମୋ ଠାରୁ ଛଡ଼େଇ ନେଇଗଲ। ଭଗବାନ, ଏ ଖଡ଼ୁସ ଆଦମୀକୁ ବୋଧେ ମୋ ପାଇଁ ପଠେଇଛ। ସତରେ ତମେ ମୋତେ ବାହା ହବ? ହଁ ଅଲିଭା, ଇଏ ଆଜିଠୁ ତମେ ମୋର ସ୍ତ୍ରୀ ହେଇ ଆଉ ସେ ଭଙ୍ଗା ଘରକୁ ପଳେଇ ଯିବା। ସତରେ? ମୋ ବାପା ଗୁଆ କହିକି ଆଇଛି। ମତେ ବି ଗୋଟେ ପକା ପକା। ଦିଅ। ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ। ଅଲିଭା ଟିକେ ଜୋନ୍ ଚେଞ୍ଜ କର। ଆଜି ରାତି ଏତେ ଅନେକ ହେଲାଣି, ଆମେ ଘରକୁ ଫେରିବା କେମିତି? ଆମେ ଫେରିବାନି ଆଜି। ଆଜି ରାତିଟା ରହିଯିବା ଯେ ଏଠି ତ ଲାଇଟ୍ ଫାଇଟ୍ ନାହିଁ, ମେକଅପ୍ ନାହିଁ, କେମିତି ରହିବା? ଚାଲ, ଏଇଠି ଗୋଟେ ଅଛି ହୋଟେଲ ରୁମ୍, ସେଇଟା ଆଜି ସକାଳେ ରାତିରେ ରହିଯିବା। କାଲି ସକାଳକୁ ଆମେ ଘରକୁ ଫେରିଯିବା। ଚାଲ। ଅଲିଭା, ହଁ ଆଉ ତମର ତ ଉତୁରି ନାହିଁ, ଏଇ ଗାମୁଛାଟା ପକେଇକି ଚଳେଇଦବା। ଆଉ ତମେ ଖାଲି ଛିଡ଼ା ହୁଅ, ମୁଁ ବୋଉକୁ ଡାକୁଛି। ହେ, ତ ଏମିତି କ'ଣ ପାଇଁ ହଉଛ? ମୁଁ ଏତେ ବଡ଼ ଗଣନାଟ୍ୟର ନାଟ୍ୟକାର, ମୁଁ ହିରୋଇନ। ମୁଁ ଯାତ୍ରା ପାର୍ଟି ଭଳିଆ କଥା ହଉନି, ହେଲେ ତମେ ଏ ଯାତ୍ରା ପାର୍ଟି ଭଳିଆ କ'ଣ ପାଇଁ କହୁଛ? ରୁହ ଅଲିଭା, ମୁଁ ବୋଉକୁ ଡାକୁଛି। ଏ ବୋଉ, ଏ ବାପା, ଦେଖିବ ଆସ ମୁଁ କାହାକୁ ଆଣିଛି ସାଙ୍ଗରେ। ଏ ବୋଉ, ଦେଖ ମୁଁ କାହାକୁ ଆଣିଛି ସାଙ୍ଗରେ। ବାପାଙ୍କୁ ଟିକେ ଡାକିଦେ। ଆରେ ତୁ କାଲି ସକାଳେ ଯାଇଥିଲୁ, ଆଜି ସକାଳେ ପ୍ରିୟ ଝିଅଟା କିଏ? ଜୋନ୍ ଚେଞ୍ଜ କର, ଜୋନ୍ ଚେଞ୍ଜ କର। ମଲାଇ ବାଡ଼ି ଖିଆ ଛୁଆଟା ଖାଇ ତତେ କି ଯାତ୍ରା ନିଶା ଲାଗିଛି କି ରେ? ବୋଉ ବାପାକୁ ଡାକ। ବାପାଙ୍କୁ ଡାକ। ଇଏ ରାଣ୍ଡ ଖାଇ ଗଣନାଟ୍ୟର ହିରୋଇନ, ତାଙ୍କ ନାଁ ଅଲିଭା। ଅଲିଭା, ମଲା ଅଲିଭା। ଫେର ଗୋଟେ ରାଣ୍ଡ ଖାଇ ଗଣନାଟ୍ୟ ବାହାରିଲାଣି। ହଉ, ଇଏ କିଏ? ହଇରେ, ତୋ ବାପାର ଇଜ୍ଜତରେ ତୁ ଦଳ କରିବାରେ ଫକାଡ ଦେଲୁ, କାଇଁ ମାଟି ଖାଇବାରେ ପକେଇ ଦେଲୁ ନ? ନାଇଁ, ଆରେ ଏ କୁଳାଙ୍ଗାର, ତୁ କାଲି ଗଲୁ ପଟିକିଆ, ଆଜି ଆଇଲୁ ହଳିକିଆ। ଏ ବାପା, ଏ ବୋଉ, ତମେ କ'ଣ ଚାହୁଁଥିଲ ମୁଁ 36 ବର୍ଷ ପର୍ଯ୍ୟନ୍ତ ଏକୁଟିଆ ରହିଥାନ୍ତି? ମୁଁ ବାହା ହେଇ ପଇଲି। ଆବେ ଉମେଶ, ତୁ କାଲି ସକାଳେ ଘରୁ ଛାଡି ପଳେଇଥିଲୁ ବୋଲି ମତେ ମଉସା କହୁଥିଲେ। ପଚାର, ତୁ ଆଜି ପଚାର। ସକାଳେ ବାହା ହେଇକି ପଳେଇଲୁ। ତୁ ଅଙ୍ଗନବାଡି ସାଙ୍ଗଟାକୁ ଟିକେ ଜଣେଇବାକୁ ତୋର ଇଚ୍ଛା ହେଲାନି, ମୁଁ ତତେ ଟିକେ ସାହାଯ୍ୟ କରିନଥାନ୍ତି? ରେ ଚକରା, ତୋ ତା ସ୍ତ୍ରୀର ଦାନ୍ତ ପରା ପୋକରା, ମୋ ସ୍ତ୍ରୀଟା ସୁନ୍ଦରୀଟାରେ। କଣ ଇଏ ମଉସା ଆବୁଲ ତାବୁଲ ଗପୁଛି, ତ ମୁଣ୍ଡ ମାନେ କାମ କରୁନି ନା କଣ? ଆରେ ସେ ଯାତ୍ରା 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 ହେଇକି ତ ପାଗଳ ହେଇଗଲାଣି ରେ। ଏ ରାଣ୍ଡ ଖାଇ ଗଣନାଟ୍ୟର ହିରୋଇନ, ତାଙ୍କ ନାଁ ଅଲିଭା। ଅଲିଭା, ଅଲିଭା। ମାଉସୀ, କଣ ହେଲା ବାପ? ତମ ପୁଅକୁ ଯାତ୍ରା ନିଶା ଲାଗିଗଲା। କଣ କରିବା ଟିକେ କହୁନୁ? ତୋ ସ୍ତ୍ରୀଟା ସତରେ ସୁନ୍ଦରିଆଟା। ହଁ ବା, ସୁନ୍ଦରିଆ ବୋଉଟାଇ। ବୋଉ, ଯାଅ, ତମେ ତାଙ୍କୁ ଭିତରକୁ ନିଅ। ମୁଁ ନେଇକି ଯାଉଛି, ରୁହ। ମୋ ସେକେଣ୍ଡ ପେଣ୍ଡାଲକୁ ନେଇକି ଯାଅ, ସେକେଣ୍ଡ ପେଣ୍ଡାଲକୁ। ଇଏ ମୋ ଭାଉଜ, ମୁଁ ନେଇକି ଯିବି। କୁଳାଙ୍ଗାରଟାକୁ ଏଭଳିଆ ସ୍ତ୍ରୀ ମିଳିଗଲା, ମୋର କେବେ ଆଶା ନଥିଲା। ତମେ ପରା ମତେ ଗାଳି ଦେଇଥିଲ, ଆଜି ମୁଁ କ'ଣ କରିଛି ଦେଖ। ଗୌରବ, ଗୌରବ। ଏ ବୋଉ, ଏ ବାପା, ଗଲା ବେଳେ ସିନା ମୁଁ ଖାଲି ଯାଇଥିଲି, ଆସିଲା ବେଳେ ଜରି ମଶା ଧୂପ ଖୋଳ ନେଇକି ଆସିଛି। ତମ ବାଡି ଖିଆ ପୁଅକୁ ତମେ ସମ୍ଭାଳ, ମୁଁ ଚାଲିଲି। ହଇରେ ବାଡ଼ି ଖିଆ, ଏଥର ତ ମାଇପୁକୁ ତୁ ସମ୍ଭାଳେ। ତୁ ଯାତ୍ରା କର, ନହେଲେ ସେ ଛତରା କରୁ। ବନ୍ଦ କର ତ ଯାତ୍ରା। ବୋଉ,